ବନ୍ୟା ପରେ ଏବେ ଜଳବନ୍ଦୀ ଅଞ୍ଚଳରେ ସାପଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲା କଣାସ ନାନାକେରା ଗାଁରେ ସୋମନାଥ ବଳିଆରସିଂହଙ୍କ ଘରେ ନାଗ ସାପ ପଶିଥିବା ଦେଖିବାକୁ ମିଳିଛି। ତାଙ୍କ ଘରର ଚାଳ ଉପରେ ଏକ ନାଗ ସାପ ଆସି ଚଢ଼ିଯାଇଥିବା ପରିବାର ଲୋକେ ଦେଖିଥିଲେ। ଏ ସାପର ଲମ୍ବ ପ୍ରାୟ 4 ଫୁଟ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ସାପକୁ ବାହାର କରିବା ପାଇଁ ବହୁ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ପରିବାର ଲୋକେ ସାପକୁ ବାହାର କରିପାରିନଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିଥିଲେ। ପାଣି ଘେର ଭିତରେ ଆମେ ଅଛୁ, ପାଣି ଦେଖୁଛନ୍ତି ସାର, ଚାରିପଟ ହେଇକି ପାଣି, ମଝିରେ ଆମେ ରହିଛୁ, ଇଏ ରାସ୍ତା ନାହିଁ କି ଘାଟ ନାହିଁ। ସାପ ସକାଳୁ ପଶିକିରି ଘର ଭିତରେ ପଶିଥିଲା, ଘର ବାହାରକୁ ଯାଇକିରି ରହିଲା, ପଥର ତଳେ ରହିଲା, ତାପରେ ହେଲ୍ପ ଲାଇନ୍ କି ଡାକିବା ଭିତରେ ପାଣି ଭିତରେ ପଶିକିରି ସେମାନେ ଭାରି କଷ୍ଟମାନରେ ଆସିକିରି ଧରିଛନ୍ତି, ସାପ ନେଇକିରି ଧରିଛନ୍ତି। ମୁଁ ଏବେ ଆସିଥିଲି କଣାସ ନାନକେରା, ଏଠି ଜଣେ ଅଛନ୍ତି ଜଳବନ୍ଦୀ ଭିତରେ, ତାଙ୍କ ଘର ଆସିଥିଲି, ତାଙ୍କ ଘରୁ ଗୋଟେ ନାଗ ସାପଟେ ସକାଳୁ ପଶିଯାଇଥିଲା, ସେପର୍ଯ୍ୟନ୍ତ ହଇରାଣ ହେଉଥିଲେ, ଗୋଟେ ପଥର ତଳେ ରହିଯାଇଥିଲା, ବହୁ କଷ୍ଟରେ ପାଣିରେ ଟ୍ୟୁବ୍ରେ ଗଲି ସେପଟକୁ, ସେପଟୁ ସାପ ଧରିକି ଏବେ ଆସିଲି, ଆସିଲା ପରେ ତାକୁ ପ୍ରାକୃତିକ ଆବାସସ୍ଥଳୀରେ ରିଲିଜ୍ କରି। ସେପଟେ ସୋମନାଥଙ୍କ ଘର ଚାରିପଟ ଜଳବନ୍ଦୀ ଥିବାରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପାଣି ଭିତରେ ବିପଦପୂର୍ଣ୍ଣ ଅବସ୍ଥାରେ ବାଇକ୍ରେ ଯାଇଥିଲେ। ପରେ ଘର ଚାରିପଟେ ପାଣି ଥିବା ସହ ଘରକୁ ରାସ୍ତା ନଥିବାରୁ 200 ମିଟର ରାସ୍ତା ଟ୍ୟୁବ୍ ସାହାଯ୍ୟରେ ଯାଇ ତାଙ୍କ ଘରୁ ନାଗସାପ ଉଦ୍ଧାର କରିଛନ୍ତି। ପରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।